ମଝିରେ ବି ହୁଏ ରଥଯାତ୍ରା। ଭକ୍ତମାନେ ରଥକୁ ଟାଣି ଟାଣି ନିଅନ୍ତି ନାହିଁ, ବରଂ ନୌକା ରଥ ଚିଲିକାର ନୀଳ ଜଳରାଶି ଉପରେ ଭାସି ଭାସି ଚାଲିଥାଏ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମ ନିକଟସ୍ଥ ଚିଲିକାର ମଧ୍ୟଭାଗରେ ଥିବା କଙ୍କଣ ଶିଖରୀ ଲୀଳାକ୍ଷେତ୍ରର କଥା। ସେଠାରେ ଅନୁଷ୍ଠିତ ହୋଇଯାଇଛି ବିରଳ ଏବଂ ଅନନ୍ୟ ଘୋଷଯାତ୍ରା। ବିରଳ ଘୋଷଯାତ୍ରାର ଅର୍ଥ ପୃଥିବୀରେ ଯେତେ ସବୁ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେସବୁ ସ୍ଥଳଭାଗରେ ହୋଇଥିବା ବେଳେ ଭକ୍ତମାନେ ରଥକୁ ଟାଣିଥାନ୍ତି। କାଙ୍କଣ ଶିଖରୀରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, କାରଣ ଏଠି ରଥ ନୌକା ମଧ୍ୟରେ ତିଆରି ହୋଇଥାଏ ଏବଂ ଚତୁର୍ଦ୍ଧା ମୂର୍ତ୍ତି ସେଥିରେ ବିରାଜମାନ କରି ଚିଲିକାର ସୁନ୍ଦର ଜଳରାଶିରେ ମଧ୍ୟଭାଗରେ ଥିବା କାଙ୍କଣୀ ପାହାଡ଼କୁ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ କରିଥାନ୍ତି, ଯାହାକୁ ଏହି ସ୍ଥାନକୁ ଅନ୍ୟ ଜଗନ୍ନାଥ ପୀଠ ଠାରୁ ସ୍ୱତନ୍ତ୍ର କରିଥାଏ। ଜୟ ଜଗନ୍ନାଥ। କାଙ୍କଣ ଶିଖରୀଠାରେ ଏ ଯେଉଁ ଶ୍ରୀଗୁଣ୍ଡିଚା ବିଶ୍ୱରେ ଗୋଟେ ଅନନ୍ୟ ଏବଂ ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର, କାରଣ ଏଇଟା ପାଣି ଭିତରେ ଅନୁଷ୍ଠିତ ହୁଏ। ମହାପ୍ରଭୁ ଏଠି ନନ୍ଦିଘୋଷ ନାମକ ଗୋଟେ ଡଙ୍ଗାରେ ଏ ରଥରେ ବସି ସେଇ କାଙ୍କଣ ଶିଖରୀ ଚାରିପଟେ ପରିଭ୍ରମଣ କରିକି ତାଙ୍କର ଘୋଷଯାତ୍ରା ସମାପନ କରିଥାନ୍ତି। ସ୍ଥାନୀୟ ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏଠି ଯେ କେବଳ ରଥଯାତ୍ରା ସ୍ୱତନ୍ତ୍ର ତାହା ନୁହେଁ, ପୂଜା ବିଧିରେ ବି ସେହି ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମାଙ୍କ ପାଖକୁ 9 ଦିନ ପାଇଁ ଯାଇନଥାନ୍ତି। ଏହି କ୍ଷେତ୍ରରେ ରଥଯାତ୍ରାର ପରଦିନ ଅଧର ପଣା ଦିଆଯାଇ ତାହାର ପରଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇଥାଏ ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ। ବଡ଼ କଷ୍ଟକର ପରିସ୍ଥିତିରେ ଆଣି ଯେତେବେଳେ ମହାପ୍ରଭୁଙ୍କୁ ଏଠି ପହଞ୍ଚେଇଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିନା ଉପବେଶନ କରେଇ ଦେଲେ, ପଣ୍ଡା ପଢ଼ିଆରୀ ମାନେ ସମସ୍ତେ ସ୍ତବସ୍ତୁତି କରିଲେ। କହିଲେ, ପ୍ରଭୁ, କେମିତି ଆମେ ଆପଣଙ୍କୁ କ'ଣ ନୈବେଦ୍ୟ କରିବୁ? ଏଠି ତ କିଛି ବି ନାହିଁ। ଇଏ ଯେଉଁ କାଙ୍କଡ଼ କୁଦା ବୋଲି ୟାର ନାଁ, ଏଠି କିଛି ବି ନାହିଁ। କ'ଣ ଆମେ ଆପଣଙ୍କ ପାଖରେ ନୈବେଦ୍ୟ କରିବୁ? ଠାକୁର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, କହିଲେ ଏ ହେଉଛି କାଙ୍କଡ଼ କୁଦା, ପ୍ରଚୁର ପରିମାଣରେ କାଙ୍କଡ଼ ଏଠି ଫଳୁଛି, ତେଣୁ ଏ କାଙ୍କଡ଼କୁ ସିଝେଇ କରି ନୈବେଦ୍ୟ କର। ମହାପ୍ରଭୁଙ୍କର ମହାପ୍ରସାଦରେ କାଙ୍କଡ଼ କଣ୍ଟାଯୁକ୍ତ ଫଳ ବୋଲି ଭୋଗରେ ଲାଗେନି, କିନ୍ତୁ ଏଇ କାଙ୍କଣ ଶିଖରୀ ଲୀଳା ପରଠାରୁ ମହାପ୍ରଭୁଙ୍କର ମହାପ୍ରସାଦରେ କାଙ୍କଡ଼ ଭୋଗ ହୁଏ। ଯେତେବେଳେ ସ୍ତୁତି କରିଲେ, ପ୍ରଭୁ, କ'ଣ ଏଠି ତ ଜଳ ନାହିଁ, ଆମେ କ'ଣ ଆପଣଙ୍କ ପାଖରେ ନୈବେଦ୍ୟ କରିବୁ? କେଉଁ ଜଳରେ ଆପଣଙ୍କୁ ସ୍ନାନ କରେଇବୁ, ଆପଣଙ୍କୁ ପାନ କରେଇବୁ କେଉଁ ଜଳ? ଇଏ ତ ହେଉଛି ଚିଲିକାର, ଇଏ ପାନୀୟ ଯୋଗ ଜଳ ନୁହେଁ, ଇଏ ହେଉଛି ସବୁ ଲୁଣି ଜଳ। ଠାକୁର ପୁଣି ନିର୍ଦ୍ଦେଶ ଦେଲେ, ଏ ଚିଲିକାକୁ ଲାଗି କରି ଅଛି ଆମର ଗୋଟେ ଛୋଟିଆ ଚୁଆଟିଏ ଖୋଳି ଦିଅ, ଯେଉଁଥିରୁ ମିଠା ଜଳ ବାହାରିବ, ତା ନାଁ ଯମୁନା ବୋଲି ରହିଲା। ତେଣୁ ସେବାୟତ ମାନେ ରାତ୍ରି ଅନ୍ଧକାରରେ ସେଠାରୁ ଜଳ ଆଣୁଥିଲେ, ଏଠି ମହାପ୍ରଭୁଙ୍କ ସେବାରେ କରୁଥିଲେ। ତେଣୁ ବହୁବାର ପ୍ରଭୁ ଏଠାକୁ ଆସିଛନ୍ତି। ଆମର ଶଗଡ଼ି ରଥଯାତ୍ରା ମଧ୍ୟ ଏଇ ନଈରୀ ଗ୍ରାମରେ ଅନୁଷ୍ଠିତ ହୋଇଛି। ଆମର ଚକା ପଥର ମଧ୍ୟ ଆପଣମାନେ ଦେଖିବେ କେତେବେଳେ, ସେ ଜାଗାରେ ଚକା ପଥର ପ୍ରଭୁଙ୍କର ରହିଛି। ତିନିଟି ଜଗନ୍ନାଥ ମହାପ୍ରଭୁ ଯୁଆଡ଼େ ଯାଆନ୍ତି, ତାଙ୍କର ଚକା ପଥର ରୁହେ। ତେଣୁ ଏ ବିଭିନ୍ନ ଲୀଳା ସମସ୍ତେ ଭାବନ୍ତି ଯେ ପ୍ରଭୁ ଲୁଚି କରି ଆସି ଏଠି ଅଛନ୍ତି ବୋଲି, କିନ୍ତୁ ଲୁଚିବା ଉଦ୍ଦେଶ୍ୟରେ ନୁହେଁ, କେବଳ ଲୀଳା ଉଦ୍ଦେଶ୍ୟରେ। ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେତେବେଳେ ଦୂର ଦୂରାନ୍ତ ଜାଗାରୁ ପୁରୀ ଯାଉଥିଲେ, ଚୋରି ଭୟ ଥିଲା, ରାସ୍ତାରେ ହିଂସ୍ର ଜନ୍ତୁଙ୍କର ଭୟ ଥିଲା। କେତେ ପଥଶ୍ରମ କରିକି ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀମନ୍ଦିରକୁ ଯାଉଥିଲେ, କିନ୍ତୁ ପ୍ରଭୁ ଏ ଲୀଳା ମାଧ୍ୟମରେ ଏଠାକୁ ଆମମାନଙ୍କ ପାଖକୁ ଆସିଲେ। ୟାଠୁ ବଡ଼ି ସୌଭାଗ୍ୟର କଥା କ'ଣ ଅଛି? ତେଣୁ ବିଶ୍ୱ ସାରା ଆମେ ଦେଖୁଛେ ରଥଯାତ୍ରା ହେଉଛି ସ୍ଥଳ ଭାଗରେ, କିନ୍ତୁ କାଙ୍କଣ ଶିଖରୀ, ଇଏ କାଙ୍କଡ଼ ଫଳ ପ୍ରଭୁ ଏଠୁ ପାଇଥିଲେ ବୋଲି ୟା ନା କାଙ୍କଣ ଶିଖରୀ। ଏ କାଙ୍କଣ ଶିଖରୀ ଲୀଳା କ୍ଷେତ୍ରରେ ପ୍ରଭୁଙ୍କର କେବଳ ଜଳପଥରେ ରଥଯାତ୍ରା, ଚିଲିକା କୂଳରେ ପ୍ରଭୁ ରଥଯାତ୍ରା କରନ୍ତି। ଆପଣମାନେ ତ ସମସ୍ତେ ସେ ଭିଜୁଆଲ ଦେଖିଥିବେ, ସମସ୍ତେ ଜାଣିଥିବେ ପ୍ରଭୁଙ୍କର ଲୀଳାକୁ, ଆଉ ଅଧିକ କ'ଣ ଆଉ କୁହାଯାଏ? ଏଭଳି ବିରଳ ପରମ୍ପରାର କାରଣ ହେଉଛି 1731ରେ ବଙ୍ଗର ନବାବ ତକି ଖାଁର ଶ୍ରୀମନ୍ଦିର ଉପରେ ଆକ୍ରମଣ ଯୋଜନାରେ ସେବାୟତ ଅବଗତ ହେଲା ପରେ ଚିଲିକା ମଧ୍ୟରେ ନୌକାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଏହି କଙ୍କଣ ପର୍ବତରେ ଲୁଚେଇଥିଲେ। ସେହି ଦିନର ସ୍ମୃତିକୁ ମନେ ପକାଇବା ପାଇଁ ଏହି କିଛି ଦିନ ହେବ ନିଆରା ଭାବରେ ଡଙ୍ଗା ମାଧ୍ୟମରେ ରଥ କରି ପ୍ରତିବର୍ଷ ଘୋଷଯାତ୍ରା ପାଳନ କରାଯାଉଛି। ସେତେବେଳେ 1731 ମସିହା ଆମର ମୋଗଲ ସମ୍ରାଟ ମାନେ, ମୋଗଲ ଆକ୍ରମଣକାରୀ ମାନେ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଲେ, ବିଶେଷ କରିକି ତକି ଖାନ ଏବଂ ରସୁନ ଖାନ, ତେଣୁ ସେମାନଙ୍କର ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବାର ଯେଉଁ ଲୀଳା ଉଦ୍ଦେଶ୍ୟରେ ସେବାୟତମାନଙ୍କୁ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ଏ ଚିଲିକା ଜଳରାଶି ବେଷ୍ଟିତ କାଙ୍କଡ଼ କୁଦା ବୋଲି ଏ ଜାଗା, ତେଣୁ ଏ ଦ୍ୱୀପରେ ଆଣି ମହାପ୍ରଭୁଙ୍କୁ ଦୋବନ୍ଧା ଠାରୁ ଭେଳାରେ ଆଣି ଏଠାରେ ଆସି ମହାପ୍ରଭୁଙ୍କୁ ପହଞ୍ଚାଇଲେ। ସେତେବେଳେ ଅଗନା ଅଗନି ବନସ୍ତ ପରି ଏପଟେ ଯିବା ଆସିବା କରିବା ପାଇଁ କୌଣସି ସୁବିଧା ନଥିଲା। ତେଣୁ କେତେ କଣ୍ଟା ଝୁଣ୍ଟାରେ ପ୍ରଭୁଙ୍କର ଶ୍ରୀଅଙ୍ଗ ମଧ୍ୟ ଚିରି ଯାଇଛି, ପ୍ରଭୁଙ୍କର ଅଙ୍ଗରେ ବସ୍ତ୍ର ମଧ୍ୟ ଛିଡ଼ି ଯାଇଛି। ଖୋର୍ଦ୍ଧାରୁ ଚିନ୍ମୟଙ୍କ ସହିତ ଅଶୋକଙ୍କ ରିପୋର୍ଟ, ଦ କୁହି।